ସଜନା ଶାଗରେ ଆପଣମାନେ ବହୁତ ଭେରାଇଟି ଖାଇଥିବେ। ସଜନା ଶାଗ ଭଜା ହେଉ କିମ୍ବା ଆଳୁ ବଡ଼ି ବାଇଗଣ ତରକାରୀ ହେଉ, ନିହାତି ଭାବେ ସଜନା ଶାଗ ଆଉ ଆଳୁକୁ ନେଇକି ଏମିତିକା ୟୁନିକ୍ ତରକାରୀ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ରେସିପି। ସଜନା ଶାଗ ଆଉ ଆଳୁ ତରକାରୀ ପାଇଁକି ମୁଁ ଏଠି ପ୍ରଥମେ ସଜନା ଶାଗକୁ ପରିଷ୍କାର କି ଭଲ ଭାବେ ବାଛିକି ନେଇଯାଇଛି, ଆଉ ଏଠି ପରିଷ୍କାର କି ଧୋଇକି ରଖିନେଇଛି। ମିଡ଼ିୟମ୍ ସାଇଜ୍ର ଆଳୁ ଏଠି ତିନୋଟି ନେଇଯାଇଛି, ଆକୁ ଫାଳ ଫାଳ କରି କାଟିକି ନେଇଯାଇଛି। ତ ପ୍ରଥମେ ଏଠି କରେଇରେ ତେଲ ଗରମ କରିନେବା, ଆଳୁ ସବୁକୁ ଭଲସେ ଛାଣିଦେବା। ଆଳୁ ଛାଣି ହେବା ଭିତରେ ଏଠି ଆଉ ଗୋଟେ ପାଇଁକି ରେଡ଼ି କରିନେବା। ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଦେଇଦେଇଛି ଗୋଟେ କପ୍ ହେବ ବେସନ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ହାଫ୍ ଟିସ୍ପୁନ୍ ହେବ, ଆଉ ଅଦା ରସୁଣ କଞ୍ଚାଲଙ୍କାର ଛେଚିଆ ହାଫ୍ ଟିସ୍ପୁନ୍ ହେବ ସେଟା ଦେଇଦେଉଛି, ଆଉ ଟିକିଏ ଜିରା ଗୁଣ୍ଡ, ଆଉ ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର ଦେଇଦେବି ହାଫ୍ ଟିସ୍ପୁନ୍ ହେବ। ଏବେ ଅଳ୍ପ ଟିକିଏ ପାଣି ଦେଇକି ଆର ଗୋଟେ ଡୋ ପ୍ରସ୍ତୁତ କରିକି ନେଇଯିବା। ଏବେ ଆପଣମାନଙ୍କର ଡୋ ପ୍ରସ୍ତୁତ କରି ହୋଇଗଲାଣି, ଏବେ ସାଇଡ଼୍ କରି ରଖିନେବା। ଏବେ ଆଳୁକୁ ଭଲସେ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକିଏ ସିଝିବାକୁ ଦେବା, ଟିକିଏ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ତ ଆଳୁ ଯେମିତି ଆଧେରେ ହିଁ ସିଝିଯିବ, ଦେଖିପାରୁଥିବା ଆଳୁ କେତେ ବଢ଼ିଆ କଲର୍ ହୋଇଯାଇଛି ଆଉ ସିଝି ମଧ୍ୟ ଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏବେ କ'ଣ କରିବା ନା, ଯେଉଁ ଆମେ ଡୋଟା ନେଇଥିଲେ ତାକୁ ଏମିତି ସାଇଜ୍ର ଗୁଳା ସବୁ କରିକି ନେଇଯିବା। ଆପଣମାନେ ଯେମିତି ମଣ୍ଡା ପିଠା କରନ୍ତି ତ ସେଇ ଟାଇପ୍ର ଖୋଳି କରିକି କରିପାରିବେ, କିମ୍ବା ଏମିତିକା ଟାଇପ୍ର ରୁଟି ଟାଇପ୍ର ବେଲି ନେବେ। ବେଲିକି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପୁରା ପରଠା କିମ୍ବା ରୁଟି ଭାଗେ ଗୋଲ ଗୋଲ ହୋଇଯାଇଛି। ଆକୁ ହାତରେ ଧରିକି ନେଇଯିବେ, ସଜନା ଶାଗକୁ ଏମିତି ଗୋଲ ଟାଇପ୍ର ମୁଠା କରିଦେବେ, ଆଉ ସଜନା ଶାଗରେ ଟିକିଏ ଲୁଣ ପକାଇଦେବେ। ତ ଏମିତିକା ସେପ୍ ଦେବାକୁ ବଢ଼ିଆ ହେବ, ଦେଇକି ଯେମିତି ଆପଣମାନଙ୍କର ମଣ୍ଡା ପିଠା କରନ୍ତି ସେମିତି ଟାଇପ୍ର କରିକି ତା ମୁହଁ ସିଲ୍ କରିନେବେ, ଆଉ ତେଲରେ ଛାଣି ନେବେ। ଏବେ ଆପଣମାନଙ୍କର ମଣ୍ଡା ପିଠା ଟାଇପ୍ର ଯେଉଁ ପୁର ଦେଇକରି ବେସନରେ ଦେଖନ୍ତୁ ସବୁ ପ୍ରସ୍ତୁତ ହୋଇଗଲାଣି, ଆକୁ ବଢ଼ିଆସେ ଛାଣିକି ନେଇଯିବା। ଏପଟ ସେପଟ କରିକି ଦୁଇପଟ ଭଲସେ ଛାଣିକି ନେଇଯିବା, ଯେମିତି କଞ୍ଚା ଯେମିତି ନ ରହେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି, ତାଦ୍ୱାରା ଭିତରଟା ସିଝି ନଥିବ। ତ ଏବେ ଆପଣମାନଙ୍କର ବଲ୍ ସବୁ ରେଡ଼ି ହୋଇଗଲାଣି, ଏବେ ସାଇଡ଼୍ କରିନେବା। ଏମିତିକା ବଲ୍ ମଧ୍ୟ ଆପଣମାନେ ସେମିତିରେ ବି ଖାଇପାରିବେ। ଏବେ ବଳକା ତେଲକୁ ସାଇଡ଼୍ କରି ରଖିନେବା, ଆଉ ସେମ୍ କରେଇରେ ମୁଁ ଏଠି ଦେଇଦେଉଛି ତିନି ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି, ତା ସହିତ ଦେଇଦେଉଛି ଗୋଟା ଗରମ ମସଲା, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ସେଟା ଦେଇପାରିବେ। ମୁଁ ଏଠି କିଛି ସାହି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଦେଇଦେଉଛି। ଏଇଟା ଫୁଟିଲା ପରେ ଏଠି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟିଥିଲି ପିଆଜଟା ଏବେ ଦେଇଦେଉଛି। ଏବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପିଆଜଟାକୁ। ଏବେ ମୁଁ ଦେଇଦେଉଛି ଗୋଟେ ଇଞ୍ଚର ହେବ ଅଦା, ଆଉ ରସୁଣ 8-10 ପୋଲା, ଆଉ କଞ୍ଚାଲଙ୍କା 4 ଛେଚିକି ରଖିଥିଲି ସେଟା ଦେଇଦେଉଛି। ଆଧିରେ ଛେଚା ମସଲାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଠି ମୁଁ ଟମାଟୋ ପ୍ୟୁରି 2 ବଡ଼ ଟମାଟୋ ପ୍ୟୁରି କରି ନେଇଥିଲି। ଏବେ ହଳଦୀ ପାଉଡ଼ର 1/2 ହେବ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଆଉ ମିଟ୍ ମସଲା 1 ଚାମଚ, ଜିରା ମାନେ ଜିରା ପାଉଡ଼ର ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଦେଇଦେଉଛି, ଆଉ ଧନିଆ ପାଉଡ଼ର ମଧ୍ୟ 1.5 ଚାମଚ ହେବ ଦେଇଦେଉଛି। ଆକୁ ଭଲ ଭାବେ ମିକ୍ସ କରିକି ମସଲାରେ ଦେଇଦେବା। ମସଲାକୁ ଲଗାତାର ଏମିତି କଷିବା 10 ପର୍ଯ୍ୟନ୍ତ, ଯେମିତିକା ତଳେ ନ ଲାଗିଯାଏ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାଟାକୁ ଭଲସେ କଷିକି ନେଇଯିବା। ମସଲାଟା ଯେତେ ଭଲସେ କଷିବେ ଆପଣମାନଙ୍କ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ।
ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖିପାରୁଥିବେ ମସଲା ତ ଏବେ କଷି ହୋଇଗଲାଣି, ତ ଏ ଷ୍ଟେଜ୍ରେ ଦେଇଦେବା ଛାଣିକି ରଖିଥିବା ଆଳୁକୁ ଦେଇଦେବା। ଏବେ ମୁଁ ଗୋଟେ ଗ୍ଲାସ୍ ହେବ ଗ୍ରେଭି ପାଇଁକି ପାଣି ଦେଇଦେଉଛି। ଆପଣମାନେ ଗ୍ରେଭି ପାଇଁକି ପାଣି ଦେଖିକି ଦେଇପାରିବେ। ବାସ୍ ଆକୁ ଟିକେ ଫୁଟିବାକୁ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ 2 ମିନିଟ୍ ଫୁଟିବା ହୋଇଗଲାଣି, ଏବେ ମୁଁ ଦେଇଦେଉଛି ବଲ୍ ସବୁ ଦେଇଦେଉଛି। ଆମେ ଯେଉଁ ସଜନା ଶାଗର ବଲ୍ ପ୍ରସ୍ତୁତ କରିଥିଲେ ଏବେ ସବୁ ଦେଇଦେବା। ଆକୁ ଟିକେ ଘୋଡ଼େଇକି ସିଝିବାକୁ ଦେବା ବାସ୍ 5 ମିନିଟ୍ ପର୍ଯ୍ୟନ୍ତ, କାରଣ ଟିକେ ବଲ୍ ସିଝିବାକୁ ଟାଇମ୍ ଲାଗିବ। ସଫ୍ଟ ମଧ୍ୟ ହୋଇଯିବ, ବହୁତ ହି ଟେଷ୍ଟି ଲାଗିଥାଏ ତରକାରୀ। ଏବେ 5 ମିନିଟ୍ ହୋଇଗଲାଣି, ବାସ୍ ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝେ ଫୁଟିବାକୁ ଦେବା। ଏବେ ମୁଁ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର ଆଉ ଗରମ ମସଲା ପାଉଡ଼ର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କର ସଜନା ଶାଗ ଆଳୁର ତରକାରୀ। ଆଉ ଟିକେ ଥଣ୍ଡା ହେଲା ପରେ ନା ବହୁତ ହି ପୁରା ଗ୍ରେଭି ବହୁତ ହି ବହଳିଆ ହୋଇଯାଏ, ବହୁତ ହି ଟେଷ୍ଟି ଲାଗେ। ଏମିତିକା ରେସିପି ଥରେ ନିହାତି ଟ୍ରାଏ କରନ୍ତୁ। ଗରମ ଭାତ ହେଉ କିମ୍ବା ରୁଟି ହେଉ ସବୁଥିରେ ଭଲ ଲାଗିବ। ଏବେ ଆକୁ ଆମେ ସର୍ଭିଂ ବାଲ୍କୁ କାଢ଼ି ନେବା। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖିପାରୁଥିବା ବଲ୍ରେ ଶାଗ ଗୁଡ଼ାକ କେତେ ସୁନ୍ଦର ଭାବେ ସିଝିକି ରହିଛି। ଆଉ ଘରେ ଏମିତିକା ନୂଆ ରେସିପି ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ବୋଲି। ତ ରହୁଛି, ଜୟ ଜଗନ୍ନାଥ।